ଜଙ୍ଗଲର ଏକ ଗଛ ତଳେ ଜଣେ ଋଷି ଧ୍ୟାନ କରୁଥିଲେ। ସେ ଥିଲେ ତ୍ରିକାଳଦର୍ଶୀ। ସେ ସବୁ ଘଟଣାର ପୂର୍ବ ଅନୁମାନ କରିପାରନ୍ତି। ଏକ ମୂଷା ଜଙ୍ଗଲ ବାଟ ଦେଇ ଯାଉଥିଲା। ସେହି ସମୟରେ ଏକ ବିଲେଇ ମୂଷାଟିକୁ ଦେଖିଲା। ବିଲେଇ ମୂଷାଟିକୁ ମାରିବା ପାଇଁ ତା ପଛରେ ଗୋଡ଼ାଇଲା। ମୂଷାଟି ଦୌଡ଼ି ଦୌଡ଼ି ଆସି ଋଷିଙ୍କ ନିକଟରେ ପହଞ୍ଚିଲା। ମୂଷାଟି ଋଷିଙ୍କୁ କହିଲା, ମୋତେ ବିଲେଇ କବଳରୁ ରକ୍ଷା କର। ଋଷି କହିଲେ, ତୁମର କ'ଣ ଅସୁବିଧା ହେଇଛି କୁହ। ମୂଷା କହିଲା, ମୋତେ ଗୋଟେ ବିଲେଇ ଖାଇବା ପାଇଁ ଗୋଡ଼ଉଛି। ସେଥିପାଇଁ ମୋତେ ଗୋଟେ ବିଲେଇଟିଏ କରିଦିଅନ୍ତୁ, ଯାହାଦ୍ୱାରା କି ସିଏ ମୋତେ ଆଉ ଖାଇପାରିବ ନାହିଁ। ଋଷି ତାକୁ ତଥାସ୍ତୁ କହିଲେ। ତାପରେ ସେ ସଙ୍ଗେ ସଙ୍ଗେ ମୂଷାରୁ ବିଲେଇ ହୋଇଗଲା। ସେ ବିଲେଇ ହୋଇଯିବାରୁ ନିର୍ଭୟର ସହ ଜଙ୍ଗଲ ଆଡ଼େ ବୁଲିବାକୁ ପଳେଇଲା। ବିଲେଇଟି ଜଙ୍ଗଲରେ ବୁଲୁଥିବା ସମୟରେ ବାଘଟିଏ ତାକୁ ଦେଖିଲା। ବାଘଟି ବିଲେଇକୁ ମାରିବା ପାଇଁ ତା ପଛରେ ଗୋଡ଼ାଇଲା। ବିଲେଇଟି ତା ଜୀବନ ରକ୍ଷା କରି ଋଷିଙ୍କ ନିକଟରେ ଆସି ପହଞ୍ଚିଲା। ବିଲେଇ ଋଷିଙ୍କୁ କହିଲା, ମୋତେ ବାଘ କବଳରୁ ରକ୍ଷା କର। ଋଷି ବିଲେଇକୁ ପଚାରିଲେ, ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି? ବିଲେଇଟି ଋଷିଙ୍କୁ କହିଲା, ମୋତେ ବିଲେଇରୁ ବାଘଟିଏ କରିଦିଅନ୍ତୁ, ଯାହାଦ୍ୱାରା ବାଘଟି ମୋତେ ଆଉ ଖାଇପାରିବ ନାହିଁ। ଋଷି ତଥାସ୍ତୁ କହିଲେ। ତାପରେ ବିଲେଇଟି ବାଘ ହୋଇଗଲା। ବାଘଟି ଋଷିଙ୍କୁ ଧନ୍ୟବାଦ ଦେଇ ଜଙ୍ଗଲ ଆଡ଼େ ବୁଲିବା ପାଇଁ ଗଲା। ବାଘଟି ଜଙ୍ଗଲରେ ବୁଲି ବୁଲି କୌଣସି ଶିକାର ପାଇଲା ନାହିଁ। ଶେଷରେ ବାଘଟି ଭୋକରେ ଋଷିଙ୍କ ନିକଟରେ ପହଞ୍ଚିଲା। ଋଷି ବାଘଟିକୁ ପଚାରିଲେ, ଏବେ ତୋର କ'ଣ ଅସୁବିଧା ହେଲା? ବାଘଟି କହିଲା, ମୋତେ ବହୁତ ଭୋକ ଲାଗୁଛି, ସେଥିପାଇଁ ମୁଁ ତୁମକୁ ଖାଇବି। ଋଷି ଏହା ଶୁଣିବା ମାତ୍ରେ ବାଘଟିକୁ ମୂଷା କରିଦେଲେ। ଏହି ଗପ ମାଧ୍ୟମରେ ଆମେ ଶିଖିଲେ ଯେ ସଂସାରର ନିୟମ ସମସ୍ତେ ମାନିବା ଉଚିତ।